ଓଡ଼ିଶାର ବିକାଶ ପାଇଁ ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟ କରିବା ପାଇଁ ଓଡ଼ିଶାରୁ ପ୍ରତ୍ୟେକ 4.5 କୋଟି ଓଡ଼ିଆଙ୍କ ଜୀବନରେ ଗୋଟେ ନୂଆ ନୂତନ ଉର୍ଜା ସଞ୍ଚାର କରିବା ପାଇଁ କେବଳ ଜଣେ ସଂକଳ୍ପ ନେଇଛନ୍ତି, ସେ ହେଉଛନ୍ତି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଜୀ। ଯେତେବେଳେ ଏଇ କାର୍ଯ୍ୟକ୍ରମ ବିଷୟରେ ଏଠୁ ମୁଁ ଦିଲ୍ଲୀ ପୁଣି ଫେରିଥିଲି, ମୋଦିଜୀଙ୍କ ପାଖକୁ ଗଲି, କହିଲି ସାର୍ ଏଇଭଳି ଗୋଟେ ପାହାଡ଼ ଅଞ୍ଚଳ ଅଛି, ଏଇ ସୁନ୍ଦର ପାହାଡ଼ରେ ସବୁ ବର୍ଣ୍ଣନ କଲି, କହିଲି ମହାପ୍ରଭୁଙ୍କ ଲୀଳାସ୍ଥଳୀ ଅଛି ନୀଳଗିରି, କହିଲି ନୀଳଗିରିର ଇତିହାସରେ ଜମ୍ମୁ କାଶ୍ମୀର ପରେ ପ୍ରଥମ ରାଜ୍ୟ ଯେ ଭାରତରେ ମିଶିଥିଲା ସେ ହେଉଛି ନୀଳଗିରି। ସେଇଭଳି ରାଜ୍ୟକୁ, ସେଇଭଳି ଅଞ୍ଚଳକୁ, ସେଇଭଳି ଜାଗାକୁ ଆମେ ନୀଳ କେମିତି ନେଇପାରିବା? ମୋଦିଜୀ କହିଲେ ସମ୍ଭବ ଅଛି, କରିପାରିବ। ମୁଁ କହିଲି ଆଜ୍ଞା ଆପଣଙ୍କର ଆଶୀର୍ବାଦ ହେଲେ କରିପାରିବ। ମୋଦିଜୀ କହିଲେ ଯା ଶ୍ରୀ କରିଯା, କାମଟାକୁ କରିଯା। ଆଉ ଆଜି ଆପଣ ଦେଖୁଛନ୍ତି ଏଡ଼େ ବଡ ଯାହା ଆମ ସମସ୍ତଙ୍କର ସ୍ୱପ୍ନ ଥିଲା ସେ ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି। ଆଜି ନୀଳଗିରି ଭାରତର ରେଲୱେ ମାନଚିତ୍ରରେ ଜୁଡ଼ିଲା। ମୋ ସହିତ ଏଇ ସମୟରେ, ଏଇ ଐତିହାସିକ ସମୟରେ ସମସ୍ତେ ଛିଡ଼ା ହେବେ, ଛିଡ଼ା ହୁଅନ୍ତୁ ସମସ୍ତେ, ଆଉ ଦୁଇଟି ଯାକ ହାତ ଟେକନ୍ତୁ, ମୁଠି ଟିକେ ଟାଣିକି ବାନ୍ଧିବେ, ସେ ଲାଷ୍ଟରେ ପଛପଟେ ଯେ ଛିଡ଼ା ହେଇଛନ୍ତି ସେମାନେ ମଧ୍ୟ ଏପଟେ ଭାଇ କଞ୍ଜୁସି କରନା ଦୁଇଟି ହାତ ଟେକି ଦିଅନ୍ତୁ। ଏତେ ସୁନ୍ଦର ରେଳ ଚାଲିଛି, ମୋ ସହିତ କହିବେ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଭାରତ ମାତା କି। जदि आपणको आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।